ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ହେଲା କାହିଁକି ହେଇଥିଲା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା, ଆସିଲା ଚାଞ୍ଚଲ୍ୟକର ରିପୋର୍ଟ। ଜୁନ୍ 12 ତାରିଖରେ ଏୟାର ଇଣ୍ଡିଆ ବୋଇଂ 787-8 ବିମାନ ଅହମ୍ମଦାବାଦ ଉଡ଼ାଣ ଭରିବାର କିଛି ସେକେଣ୍ଡ ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହେଇଥିଲା। ଭାରତୀୟ ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋ ଏଏଆଇବି ଏହି ଦୁର୍ଘଟଣା ଉପରେ ଏକ ପ୍ରାରମ୍ଭିକ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟରେ ଅନେକ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛି। ଏହା ଅନୁଯାୟୀ, ଉଡ଼ାଣ ଭରିବା ପରେ ଉଭୟ ଇଞ୍ଜିନ୍ ହଠାତ୍ ବନ୍ଦ ହୋଇଯାଇଥିଲା, ଯାହା ଯୋଗୁଁ ବିମାନଟି ଶକ୍ତି ପାଇପାରିଲା ନାହିଁ ଏବଂ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଏଆଇବି ରିପୋର୍ଟ ଅନୁଯାୟୀ, ବିମାନଟି ଠିକ୍ ଭାବରେ ଉଡ଼ାଣ କରିଥିଲା। ଏହାପରେ ସବୁକିଛି ସ୍ୱାଭାବିକ ଥିଲା ଏବଂ ଏହା ଆବଶ୍ୟକ ଉଚ୍ଚତାରେ ମଧ୍ୟ ପହଞ୍ଚିଥିଲା। କିନ୍ତୁ ତାହାପରେ ଉଭୟ ଇଞ୍ଜିନ୍ର ଇନ୍ଧନ କଟ୍ଅଫ୍ ସୁଇଚ୍ ରନ୍ରୁ କଟ୍ଅଫ୍କୁ ଚାଲିଯାଇଥିଲା। ଏହାର ଅର୍ଥ ହେଉଛି ଇଞ୍ଜିନ୍ ଇନ୍ଧନ ପାଇବା ବନ୍ଦ କରିଦେଇଥିଲା, ଫଳରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରିପୋର୍ଟରେ ଉଡ଼ାଣର ଦୁଇ ପାଇଲଟ୍ ସୁମିତ ସବରୱାଲ ଏବଂ ସହ ପାଇଲଟ୍ କ୍ୱାଇଭ୍ କୁନ୍ଦରଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ମଧ୍ୟ ପ୍ରକାଶ ପାଇଛି। ଇଞ୍ଜିନ୍ କାହିଁକି ବନ୍ଦ ହୋଇଗଲା, ଏହା ସବୁଠାରୁ ବଡ଼ ପ୍ରଶ୍ନ। କକପିଟ୍ ରେକର୍ଡ଼ିଂ ପାଇଲଟଙ୍କ କଥାବାର୍ତ୍ତା ପ୍ରକାଶ କରିଛି। ତେଣୁ କୌଣସି ପାଇଲଟ୍ ଜାଣିଶୁଣି ଇଞ୍ଜିନ୍ ବନ୍ଦ କରିନଥିଲେ। ରିପୋର୍ଟ ଦର୍ଶାଉଛି ଯେ ଏହା ଏକ ଯାନ୍ତ୍ରିକ ତ୍ରୁଟି ହୋଇପାରେ, ତଥାପି ମାନବ ତ୍ରୁଟିର ସମ୍ଭାବନା ମଧ୍ୟ ରହିଛି। ବିମାନ ଦୁର୍ଘଟଣାର ଏକ ବିସ୍ତୃତ ତଦନ୍ତ ଏବେ ବି ଚାଲିଛି। ବର୍ତ୍ତମାନ ଉଭୟ ଇଞ୍ଜିନ୍ କିପରି ସ୍ୱୟଂ ଚାଳିତ ଭାବରେ ବନ୍ଦ ହୋଇଗଲା, ତାହା ନିର୍ଣ୍ଣୟ କରାଯାଉଛି। ଇଞ୍ଜିନ୍ ବନ୍ଦ ହେବା ପରେ ରାମ୍ ଏୟାର ଟର୍ବାଇନ୍ ରେଟ୍ ବାହାରି ଆସିଥିଲା, ଯାହା ସୂଚାଇ ଦିଏ ଯେ ବିମାନକୁ ଜରୁରୀକାଳୀନ ଶକ୍ତି ଆବଶ୍ୟକ ଥିଲା। ଇଞ୍ଜିନ୍ ଆରମ୍ଭ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ବହୁତ ବିଳମ୍ବ ହୋଇଯାଇଥିଲା। ବିମାନଟି ଉଚ୍ଚତା ବୃଦ୍ଧି କରିପାରିଲା ନାହିଁ ଏବଂ ବିମାନ ବନ୍ଦର କାନ୍ଥ ପାର ହେବା ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହା ଥିଲା ଆଜିର ନ୍ୟୁଜ୍। ଆପଣମାନଙ୍କୁ ଯଦି ଏଇ ନ୍ୟୁଜ୍ଟି ଭଲ ହେଲା, ତାହେଲେ ଗୋଟେ ଲାଇକ୍ କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓଟି କେମିତି ଲାଗେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।